ଯେତେବେଳେ ମା ବାପା ଗୋଟେ ଝିଅ ଜନ୍ମ କରନ୍ତି ସେ ଝିଅକୁ ନେଇକି ସେ କେତେ ସ୍ୱପ୍ନ ଦେଖିଥାନ୍ତି। ଝିଅଟି ବଡ଼ ହେବ, ଉପଯୁକ୍ତ ବର ଦେଖିକି ଆମେ ତାକୁ ବିଦା କରିବୁ, ଦାଣ୍ଡ ଆଗରେ ବେଦି ବନ୍ଧା ହେବ, କେତେ ଖୁସି ମଜା ହେବ, ସମୁଦି ମେଳନ ହେବ, ବନ୍ଧୁ ପରିଜନ ଆସିବେ, ତାକୁ ଆଶୀର୍ବାଦ କରିବୁ, ଏମିତି କେତେ ସ୍ୱପ୍ନ। କିନ୍ତୁ କହିଲେ ଦେଖି ଯେତେବେଳେ ସେଇ ଝିଅ ଗୋଟିଏ ପର ପୁଅ ପାଇଁ ଯେତେବେଳେ ମା ବାପାଙ୍କର ସମସ୍ତ ଆଶା ଆକାଂକ୍ଷାକୁ ଯେତେବେଳେ ଗୋଡ଼ରେ ଗୋଇଠା ମାରିଦେଇ ଯେତେବେଳେ ରାତି ଅଧରେ ଉଠି ସେ ପରପୁଅର ହାତ ଧରି ଚାଲି ଯାଉଛି, ସେ ମା ବାପାଙ୍କର ହୃଦୟ କ'ଣ ନ ହେଉଥିବ। ସେମାନେ ଯେତେବେଳେ କାନ୍ଦୁଥିବେ, ସେମାନେ ଆଖିରୁ ଯେଉଁ ଲୁହ ଟିକକ ଝରୁଥିବ, ସେ ଲୁହ କ'ଣ ଆଶୀର୍ବାଦର ଲୁହ ହେଇଥିବ? କଦାପି ନୁହେଁ। ସେ ଲୁହ ଆଶୀର୍ବାଦ ନୁହେଁ, ଅଭିଶାପର ଲୁହ। ଆଉ ସେ ଅଭିଶାପର ଲୁହରେ କ'ଣ ସେ ଝିଅ ଶ୍ୱଶୁର ଘରେ କ'ଣ ସୁଖରେ ରହିପାରିବ, ଶାନ୍ତିରେ ରହିପାରିବ? କେବେ ବି ନୁହେଁ। ମା ବାପାଙ୍କର ଆଖିରୁ ଯେଉଁ ଲୁହ ଝରେ ଯଦି ଆଶୀର୍ବାଦର ଲୁହ ହେଇଥିବ, ତାହେଲେ ସେ ଝିଅ ଶ୍ୱଶୁର ଘରେ ସୁଖରେ ରହିବ, ଆନନ୍ଦରେ ରହିବ। କିନ୍ତୁ ଯଦି ଅଭିଶାପର ଲୁହ ହେଇଥିବ, ସେ ଝିଅ କେବେ ବି ଶ୍ୱଶୁର ଘରେ ଶାନ୍ତିରେ ରହିପାରିବ ନାହିଁ। ଏଇଟା ମନେ ରଖିବେ।